ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my channel. ତ ଫ୍ରେଣ୍ଡ, ଆମେ ଆଜି ଏଇଟା ଆମର ୱେଷ୍ଟ କପଡ଼ାରୁ ବନେଇବା ଗୋଟେ ସ୍କୁଲ ବ୍ୟାଗ୍ ଛୋଟ ଛୁଆଙ୍କ ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ଏହାର କଟିଂ କରିବା ଆଉ ତାପରେ ଦେଖିବା କେମିତି କ'ଣ ବନେଇବା। ତ ଏଇଟା ମୁଁ ଗୋଟେ କୁର୍ତ୍ତୀ ବନେଇବା ପାଇଁ ଆଣିଥିଲି ଭେଲଭେଟ୍ କପଡ଼ା କିଣିକି। ତ ମୋର କିଛିଟା କପଡ଼ା ବଞ୍ଚି ଯାଇଥିଲା, ତ ମୁଁ ସେଇଥିରେ ହିଁ ମୋର ସ୍କୁଲ ବ୍ୟାଗ୍ ବନେଇବି ମୋ ପୁଅ ପାଇଁ। ତ ସେଥିପାଇଁ ମୁଁ ୟାକୁ ଫାର୍ଷ୍ଟ କପଡ଼ାଟାକୁ କାଟି ନେଉଛି। ଯେଉଁଟା ଆମର ଟିକେ ଚଉଡ଼ା କପଡ଼ା ଥିଲା ନା, ତ ସେଇଟାକୁ ମୁଁ କାଟି ନେଉଛି, ସେଥିରୁ ଅଲଗା କରିନେଉଛି, ଯେଉଁଟାକି ଆମର ବ୍ୟାଗ୍ ବନେଇବାରେ ୟୁଜ୍ ହେଇଯିବ। ବାକି ଯେଉଁ ପତଲା ପତଲା କପଡ଼ା, ସେସବୁ ତ ୱେଷ୍ଟ କପଡ଼ା, ସେସବୁ ଲାଗିପାରିବନି। ଯଦି ଆମେ ଡିଜାଇନ୍ ବନେଇବା ବ୍ୟାଗ୍ରେ, ତାହେଲେ ସେଗୁଡ଼ାକ ସେଥିରେ ଆଡ଼ଜଷ୍ଟ ହେଇଯିବ। ତ ମୁଁ ଫାର୍ଷ୍ଟ ଦୁଇଟା ପାର୍ଟ ଏଥିରୁ କାଟିକି ଅଲଗା କରିନେଇଛି। ସେ ଦୁଇଟା ପାର୍ଟରେ ହିଁ ଆମର ବନିଯିବ। ବାସ୍ ହାଫ୍ ମିଟର କପଡ଼ା ଦରକାର ବ୍ୟାଗ୍ ବନେଇବା ପାଇଁ ଛୋଟ ଛୁଆଙ୍କର। ତ ମୁଁ ଏଇଠି ବ୍ୟାଗ୍ର ଚଉଡ଼ା ନେଇଥିଲି 5.5 ଇଞ୍ଚ ଆଉ ଲେନ୍ଥ ଯେଉଁ ଆମର ଲମ୍ବାଇଟା ନେଇଥିଲି 14 ଇଞ୍ଚ, ଯେଉଁଟାକି ମୋତେ ବନିକି 13 ଇଞ୍ଚରେ ରେଡ଼ି ହେଇଯିବ। ଆଉ ୱେଷ୍ଟ ବି ଆମର 10 ଇଞ୍ଚ ଦରକାର ମୋତେ, ମାନେ ଚଉଡ଼ାଟା। ତ ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯାଇଛି, ଯେଉଁଟାକି ସିଲେଇ ମାର୍ଜିନ୍। ତ 10.5 ଇଞ୍ଚ, 11 ଇଞ୍ଚରେ ଟୋଟାଲ୍ ମୁଁ କଟିଂ କରିଥିଲି ଚଉଡ଼ା ଆଉ 14 ଇଞ୍ଚରେ ଆମର ଲମ୍ବାଇ। ତ ଏଇଠି ମୁଁ ତାକୁ ଗୋଟେ ମାନେ ଗୋଟେ ପାର୍ଟ କାଟିକି ଅଲଗା କରିନେଲି। ତ ସେମ୍ ସେଇ ପାର୍ଟକୁ ରଖିକିନା ମୁଁ ଆମର ଆଉ ଗୋଟେ ପାର୍ଟ ମଧ୍ୟ ଅଲଗା କରିନେବି। ତ ଏଇଠି ମୁଁ ତା ଉପରେ ରଖିକି, ଯେଉଁ ପାର୍ଟ କାଟିକି ରଖିଥିଲି ସେ ପାର୍ଟକୁ ରଖିକିନା ମୁଁ ଏଠି ପୁଣି ଗୋଟେ ପାର୍ଟ ବାହାର କରିନେଉଛି। ତ ଏଥିରେ ଆମେ ଏବେ ମାନେ କଟିଂ କରିସାରିଲା ପରେ ଲାଇନିଂରେ ମଧ୍ୟ କଟିଂ କରିନେବା। ତ ମୁଁ ଏମିତି ୟାକୁ କାଟିକି ଅଲଗା କରିନେଇଛି ଦୁଇଟା ଯାକ ପାର୍ଟକୁ। ତ ଏବେ ଆମେ ଏଥିରେ ବନେଇବା ଆମର ଯେଉଁ ପଛ ମାନେ ସାଇଡ଼୍ରେ ଲାଗିବ ନା, ସ୍ପେସ୍ ଦେବା ପାଇଁ 3 3 ଇଞ୍ଚର। ତ ମୁଁ ଏଇଠି ସେଇ ଗୋଟେ ପଟି ବନାଉଛି, ଯେଉଁଟାକି ଆମର ବ୍ୟାଗ୍ ଦୁଇଟା ପାର୍ଟ ଯେଉଁ ଜଏଣ୍ଟ ହେବ, ତା ମଝିରେ ଆମେ ଏଇଟାକୁ ଜଏଣ୍ଟ କରିବା। ତ ମୁଁ ଜଏଣ୍ଟ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ମୁଁ ଏଇଠି ୟାକୁ, ମୋର ଟିକେ କପଡ଼ା କମ୍ ଥିଲା, ତ ମୁଁ ସେଥିପାଇଁ ଏଇଠି ଜଏଣ୍ଟ କଲି। ଆପଣଙ୍କ ପାଖରେ ଯଦି ଲମ୍ବା ଥିବ, ତାହେଲେ ଆପଣ ଏଇଟା ମାପିକି ମଧ୍ୟ ବ୍ୟାଗ୍ର ସାଇଡ଼୍ ପଟେ କେତିକି କପଡ଼ା ଲାଗିବ ସେଇ ହିସାବରେ ବାହାର କରିଦେଇ ପାରିବେ। ତ ମୁଁ ଏଇଠି ଆମର ଅସ୍ତ୍ର କପଡ଼ା ଉପରେ ମଧ୍ୟ କଟିଂ କରିନେବି। ମୋ ପାଖରେ ଏତିକି କପଡ଼ା ନାହିଁ, ତ ଆପଣମାନେ ମଧ୍ୟ ଏମିତି ଅସ୍ତ୍ର କପଡ଼ା, ଯଦି ୱେଷ୍ଟ ଅସ୍ତ୍ର କପଡ଼ା ଥିବ, ବାହାର କରିପାରିବେ। ତ ମୋ ପାଖରେ ସେମିତି କିଛି ୱେଷ୍ଟ ଅସ୍ତ୍ର କପଡ଼ା ନଥିଲା, ତ ମୁଁ ଏଥିପାଇଁ ଭଲ ଅସ୍ତ୍ର କପଡ଼ାରେ ମଧ୍ୟ କଟିଂ କରିନେଉଛି। ତ ଏଇଠି ମୁଁ ୟାକୁ କଟିଂ କରିନେଲି। ତ ମୋର ଏଠି ଦୁଇଟା ଯାକ ପାର୍ଟ ଗୋଟେ ଥରରେ ବାହାରି ଯାଇଛି। ତ ଏବେ ମୁଁ ଆମର ଯେଉଁ ସାଇଡ଼୍ ପାଇଁ କାଟିକି ରଖିଥିଲି, ତ ସେଥିରେ ମଧ୍ୟ ଆମକୁ ଅସ୍ତ୍ର ଲଗାଇବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଦୁଇଟା ମାନେ ଏମିତି କାଟିକି ରଖିନେବି, ଯେଉଁଟାକି ମୁଁ ଏଇ ୟା ସହିତ, ମାନେ ମେନ୍ ଫ୍ୟାବ୍ରିକ୍ ସହିତ ତାକୁ ଆଟାଚ୍ କରିନେବି। ତ ମୁଁ ଏଇଠି ସେମ୍ ମାପର ଆମର ଫୋମ୍ କାଟିକି ଅଲଗା ମାନେ ରଖିଦେଇଛି। ତ ମୁଁ ସେଇଟା ଦେଖିବା ପାଇଁ ଭୁଲି ଯାଇଥିଲି। ତ ମୁଁ ସେଇ ମାପର ଫୋମ୍ ମଧ୍ୟ କାଟି ନେଇଛି। ଏଇଠି ମୋର ତିନିଟା ପାର୍ଟ କଟିକି ରେଡ଼ି ହେଇଗଲା। ଆମର ଗୋଟେ ହେଲା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଆଉ ଆମର ରହିଲା ଫୋମ୍। ଫୋମ୍ କପଡ଼ାକୁ ମୋଟା କରିବ ଆଉ ସେଇଟା ଜଲ୍ଦି ମାନେ ଇଏ ହେବନି, ହାର୍ଡ଼ ହେଇକି ରହିବ। ତ ସେଇଥିପାଇଁ ମୁଁ ଏଇଠି ତିନି ମାନେ ଏମିତି ରଖି ନେଇଛି ଉପରେ ଉପରେ କରିକି। ତ ଏବେ ଆମେ ୟାକୁ ଷ୍ଟିଚ୍ କରିବା। ତ ଏମିତି ଷ୍ଟିଚ୍ କରିବା, ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିବା ଆଉ ତା ମଝିରେ ମଝିରେ ଯେଉଁ ଫ୍ଲାୱାର୍ସ ଗୁଡ଼ାକ ଅଛି ନା, ତ ଫ୍ଲାୱାର୍ସକୁ ମଝିରେ ରଖିକି ତା ସାଇଡ଼୍ ସାଇଡ଼୍ରେ ଆମେ ଷ୍ଟିଚ୍ କରିବା, ଯେଉଁଟାକି ଟିକେ ଡିଜାଇନ୍ ପରିକା ଦେଖାଯିବ। ତ ଚାଲନ୍ତୁ, ଫାର୍ଷ୍ଟ ୟାକୁ ଷ୍ଟିଚ୍ କରିକି ନେଇକି ଆସିବା। ତ ଏଇଠି ମୁଁ ଷ୍ଟିଚ୍ କରିକି ନେଇ ଆସିଛି। ତ ଏଇଠି ମୁଁ ୟାକୁ ଯେଉଁ ସାଇଡ଼୍ ପଟରେ ରଖିଥିଲି ସ୍ପେସ୍ ଦେବା ପାଇଁ, ତାକୁ ମଧ୍ୟ ଷ୍ଟିଚ୍ କରିନେଇଛି ଆଉ ଆମର ଯେଉଁ ଫୋମ୍ ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକ୍କୁ ମଧ୍ୟ ଷ୍ଟିଚ୍ କରିନେଇଛି। ତ ଏବେ ମୁଁ ତା ସାଇଡ଼୍ ମାନେ ଯେଉଁ ଆମର କପଡ଼ାର ନା ବ୍ୟାଗ୍ର ସେପ୍ ଦେବି। ତ ମୁଁ ଗୋଲ ଟାଇପ୍ର ବ୍ୟାଗ୍ ସେପ୍ କରିବି, ବ୍ୟାଗ୍କୁ ସେପ୍ ଦେଉଛି। ତ ଫାର୍ଷ୍ଟ ମୋର କପଡ଼ା ଟିକେ ଅଧିକ ଥିଲା, ତ ତାକୁ ମୁଁ କାଟିକି ଅଲଗା କରିନେଇଛି। ଏବେ ମୁଁ ଏଇଠି ଦେଢ଼ ଦେଢ଼ ଇଞ୍ଚର ଗୋଲେଇ ଦେବି। ଦେଢ଼ ଇଞ୍ଚ ଆପଣଙ୍କର 1 ଇଞ୍ଚ ବି ଆସିପାରେ, ଅଧିକ ବି ଆସିପାରେ। ତ ଆପଣ ଯେତିକି ଗୋଲେଇ ଦେବାକୁ ଚାହୁଁଥିବେ ସେଇ ହିସାବରେ। ତ ମୁଁ ଏଇଠି ଦେଢ଼ ଦେଢ଼ ଇଞ୍ଚର ଗୋଲେଇ ଦେଇଦେଉଛି। ଚାରିପଟ ସାଇଡ଼୍ରେ ମୁଁ ଏମିତି ଗୋଲେଇ ଦେଇଦେବି ଦେଢ଼ ଦେଢ଼ ଇଞ୍ଚର, ତ ଯେଉଁଟାକି ବ୍ୟାଗ୍ର ଲୁକ୍ ବି ବଢ଼ିଆ ଦେଖାଯିବ, ବିଲକୁଲ ଅଣ୍ଡା ସେପ୍ର ବ୍ୟାଗ୍ ଆସିବ। ତ ଏଇଠି ମୁଁ ତାକୁ ଏଇ ଟାଇପ୍ର କାଟି ନେଇଛି। ତ ଏବେ ମୁଁ ୟାକୁ କ'ଣ କରିବି? ଆମର ଚେନ୍ ଲଗେଇବି। ତ ଚେନ୍ ପାଇଁ ମୁଁ ଏଇଠି 15 ଇଞ୍ଚର ନେଇଛି କପଡ଼ା। 15 ଇଞ୍ଚ କପଡ଼ାକୁ ମୁଁ ଏଇଠି ଚେନ୍ ଚେନ୍ ବି କାଟି ନେଉଛି ସେମ୍ ମେଜରମେଣ୍ଟରେ, ମାନେ ଯେତିକି ଆମର ଉପର ପଟେ ଜଏଣ୍ଟ ହେବ ଚେନ୍, ତ ସେଇ ହିସାବରେ ମୁଁ କାଟି ନେଉଛି। ତ ଚେନ୍କୁ ଏମିତି ଷ୍ଟିଚ୍ ବି କରିନେଇଛି। ତ ମଝିରେ ବି ମୁଁ ଏହାର ଗୋଟେ କଟ୍ ଲଗେଇଦେବି, ଯେଉଁଟାକି ମୋ ମାନେ ଚେନ୍ଟା ଖୋଲିବା ପାଇଁ ସୁବିଧା ହେବ ଆଉ ଚେନ୍ଟା ଆମେ ଭଲସେ ଆଟାଚ୍ କରିପାରିବା। ତ ମୁଁ ଏଠି ଚେନ୍କୁ ବି ଲଗେଇ ନେଇଛି। ତ ଏବେ ମୁଁ ଯେଉଁ କାଟିକି ରଖିଥିଲି, ମାନେ ଯେଉଁ ବନେଇକି ରଖିଥିଲି ଷ୍ଟିଚ୍ କରିକି ଆଗରୁ ସାଇଡ଼୍ରେ ସ୍ପେସ୍ ଦେବା ପାଇଁ, ତ ତା ସହିତ ଏହାକୁ ଷ୍ଟିଚ୍ କରିନେଉଛି। ତ ଏଇଟା ପୁରା ହେଇଗଲା ଗୋଲ ସେପ୍ର। ତ ଏଇଠି ମୁଁ ଯେଉଁ ବ୍ୟାଗ୍ ମାନେ ବନେଇବା ପାଇଁ ରଖିଥିଲି, ତ ତା'ର ଗୋଟେ ପାର୍ଟରେ ମୁଁ ୟାକୁ ଷ୍ଟିଚ୍ କରିନେଲି। ତ ଏବେ ଆମେ ପଛପଟେ ଆମେ ଧରିବା ପାଇଁ ହ୍ୟାଣ୍ଡେଲ୍ ମାନେ ଲଗେଇ ବନେଇ ରଖିଛି ମୁଁ ଏଠି। ହ୍ୟାଣ୍ଡେଲ୍ର ଲେନ୍ଥ ଥିଲା 14 ଇଞ୍ଚ ଆଉ ୱେଷ୍ଟ ମାନେ ଚଉଡ଼ାଟା ଥିଲା ପ୍ରାୟ 2 2 ଇଞ୍ଚର। ତ ମୁଁ ୟାକୁ ଏବେ ମାନେ ସେଣ୍ଟର ମାର୍କିଂ ଫାଷ୍ଟ କରିନେବେ ଆପଣ, ମୁଁ ଏଠି ଦେଖେଇନି। ତ ସେଣ୍ଟର ମାର୍କିଂ କରିକି ସେଣ୍ଟରରୁ ଲଗେଇବା ଷ୍ଟାର୍ଟ କରିବେ ନା, ତ ବ୍ୟାଗ୍ଟା ଏପଟ ସେପଟ ହେବନି। ଏଇଟା ମୋର ଟିକେ ଫାଷ୍ଟ ଟାଇମ୍ ମୁଁ ବି ବନେଇଥିଲି, ତ ସେଥିପାଇଁ ଟିକେ ମାନେ ଇଏ ହେଇଯାଇଥିଲା, ମାନେ ଏପଟ ସେପଟ ହେଇଯାଇଥିଲା। ତଥାପି କିଛି କଥା ନାହିଁ, ବହୁତ ବଢ଼ିଆ ବ୍ୟାଗ୍ ବନିଥିଲା। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି ଛୋଟ ମୋଟ ଭିଡ଼ିଓ ମୁଁ ଯାହା ବି ପଠେଇବି ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ବ୍ୟାଗ୍ ବନିକି ରେଡ଼ି ହେଇଗଲା। ସେଇଟା ଟିକେ ଗୋଟେ ସାଇଡ଼୍ରୁ ମାନେ ମାନେ ଟିକେ ଇଏ ଟାଇପ୍ର ହେଇଯାଇଥିଲା, ତ କିଛି କଥା ନାହିଁ। ବ୍ୟାଗ୍କୁ ଯେତେବେଳେ ଆମେ ରଖି ସାରିଲା ପରେ ବହିପତ୍ର ତ ଆମର ଠିକ୍ ଆସି ହେଇଯିବ। ତ ମୁଁ ଏଇଠି ମୋ ପୁଅର ସବୁ ବହିପତ୍ର ଗୁଡ଼ାକ ଭିତରେ ରଖିଦେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବ୍ୟାଗ୍, ବହୁତ ସାରା ବହିପତ୍ର, ଖାତା ପେନ୍ ବି ଆସିଗଲା ଏଥିରେ, ବହି ଆଉ ଖାତା। ତ ଆପଣମାନେ ବି ବନେଇବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ମୋଟିଭେଟ୍ ବି କରିବେ। ତ ଧନ୍ୟବାଦ, thanks for watching.